ମୁଁ ତମ ପାଇଁ ସିଲିଣ୍ଡର ଗ୍ୟାସ୍ ନେଇପାରିବିନି, ତମେ ରଖ ଫୋନ୍ ରଖ। ଆରେ ସାଙ୍ଗ, ଆରେ ତୋର କଣ ହେଇଛି ସାଙ୍ଗ? ଆରେ ସାଙ୍ଗ କଣ ହେଲା ତୋର? କଣ ଆରେ ସାଙ୍ଗ ଯୋଉ ଟେନସନ, ଏଇ ମାଣ୍ଡୁ କଲ କରିଥିଲା ଗ୍ୟାସ୍ ସିଲିଣ୍ଡର ନେଇକି ଆସିବାକୁ, ତ ପାଖରେ ଟଙ୍କାଟେ ବି ନାହିଁ। ଆରେ କଣ କରିବା ସାଙ୍ଗ, ହେଲେ ମୋ ପାଖରେ ତ ଟଙ୍କାଟେ ପଇସା ନାହିଁ ସାଙ୍ଗ। କଣ କରିବା ସାଙ୍ଗ, କଣ କରିବା? କଣ କରିବା ଚାଲ ଚୋରି କରିବାକୁ ଯିବା। ଚାଲ ଆଜି ଯେମିତି ହେଲେ ଚୋରି କରିବାକୁ ଯିବା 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 ହେଲା। ନାଇଁ ଦେଖି ମତେ। ଆରେ ସାଙ୍ଗ ଏଥିରେ ଖାଲି ହଳଦିଆ 500 ଟଙ୍କିଆ ନୋଟ ଯାକ ଅଛି ସାଙ୍ଗ। ସାଙ୍ଗ ଏଥର ତୋ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ସିଲିଣ୍ଡର କଣ ଆମେ ପୁରା ଫ୍ୟାକ୍ଟ୍ରି ବସେଇଦବା ସାଙ୍ଗ। ସାଙ୍ଗ ଖୋଲିଗଲା ସାଙ୍ଗ। ନାଇଁ ସାଙ୍ଗ ମୁଁ ଖୋଲିଗଲା। ସାଙ୍ଗ ଏଥିରେ ହଳଦିଆ କହିବେ ସବୁ ଧଳା ନୋଟ ଗୁଡାକ ଦେଖାଯାଉଛି। କାହିଁ ସାଙ୍ଗ ଆମେ ବର୍ବାଦ ହେଇଗଲା। ଭାଗ୍ୟରେ ଲେଖା